ନମସ୍କାର। ମୁଁ ଆଜି ଆପଣଙ୍କୁ ସାଇଟିକା ବିଷୟରେ କହିବି। କ'ଣ କ'ଣ ଲକ୍ଷଣ ଥିଲେ ଆପଣ ଜାଣିପାରିବେ ଆପଣଙ୍କୁ ସାଇଟିକା ହେଇଛି ବୋଲି, ସାଇଟିକା କାହିଁକି ହେଉଛି, ତା ସହିତ କ'ଣ କ'ଣ ହୋମିଓପାଥି ମେଡ଼ିସିନ୍ ଅଛି ଯେଉଁଟାକି ସାଇଟିକାରେ ଭଲ କାମ କରେ। Subscribe now and press the bell icon. Never miss an update. ସାଇଟିକା, ଆମେ କହୁଛେ ଆମକୁ ସାଇଟିକା ହେଇଛି, ମାନେ ବ୍ୟାକ୍ ପେନ୍ ହେଲେ ଆମେ କହୁଛେ ଆମ ସାଇଟିକା ପେନ୍ ହେଉଛି। ସାଇଟିକା ହେଲା ଆକ୍ଚୁଆଲି ସାଇଟିକା ଗୋଟେ ନର୍ଭ ନାଁ ହେଉଛି ସାଇଟିକା। ତେଣୁ ସାଇଟିକା ବିଷୟରେ ଡିଟେଲ୍ ଜାଣିବା ପୂର୍ବରୁ ଆମକୁ ଜାଣିବାକୁ ପଡ଼ିବ ସାଇଟିକା ନର୍ଭ କ'ଣ, କେମିତି ସେ ଆରମ୍ଭ ହୋଇଛି ଆଉ କେଉଁଥିପାଇଁ ସାଇଟିକା ପେନ୍ ହେଉଛି। ଆମର ବ୍ୟାକ୍ ପୋର୍ସନରେ ମେରୁଦଣ୍ଡ ଅଛି। ମେରୁଦଣ୍ଡର କାମ ହେଲା, ଆମେ ଯେତେବେଳେ କୌଣସି କାମ କରୁଛେ, ଚାଲୁଛେ ବା ଯେକୌଣସି କାମ କରୁଛେ, ମେରୁଦଣ୍ଡ ବଡ଼ିର ଓଜନକୁ ସପୋର୍ଟ କରୁଛି। ମେରୁଦଣ୍ଡ ଓଭାଲ ସେପ୍ ଭର୍ଟିବ୍ରା ଯେଉଁ ଅଛି, ଛୋଟ ଛୋଟ ବୋନ୍କୁ ନେଇକି ଗଠିତ। ଯେଉଁ ଛୋଟ ଛୋଟ ବୋନ୍କୁ ନେଇକି ମେରୁଦଣ୍ଡ ତିଆରି ହେଇଛି, ସେଇ ବୋନ୍କୁ ଆମେ କହୁଛେ ଭର୍ଟିବ୍ରା। ଠିକ୍ ଅଛି? ତେଣୁ ସେଇ ଯେଉଁ ଭର୍ଟିବ୍ରା ଅଛି, ସେ ଗୋଟେ ଚେନ୍ ଅଫ୍ ବୋନ୍, ଯେଉଁଟାକି ପରସ୍ପର ଜଏଣ୍ଟ ହେଇକି ମେରୁଦଣ୍ଡ ତିଆରି ହେଇଛି। ଆଉ ସେଇ ମେରୁଦଣ୍ଡ ଭିତରେ ଆମ ବ୍ରେନ୍ରୁ ସ୍ପାଇନାଲ୍ କର୍ଡ଼ ଯାଇଛି। ବ୍ରେନ୍ରୁ ବାହାରି, ପଛ ପାଖରୁ ବ୍ରେନ୍ରୁ ବାହାରି ସ୍ପାଇନାଲ୍ କର୍ଡ଼, ବ୍ରେନ୍ର ପଛ ପାଖରୁ ମେରୁଦଣ୍ଡ ଭିତରେ ସ୍ପାଇନାଲ୍ କର୍ଡ଼ ଯାଇକି ଶେଷ ପର୍ଯ୍ୟନ୍ତ ଯାଇଛି। ଅଣ୍ଟାର ଶେଷ ପର୍ଯ୍ୟନ୍ତ ସ୍ପାଇନାଲ୍ କର୍ଡ଼ ଯାଇଛି। ଯେଉଁ ଭର୍ଟିବ୍ରା ଅଛି, ଆମର ବେକ ପାଖରେ ଯେଉଁ ଭର୍ଟିବ୍ରା ଅଛି, ମେରୁଦଣ୍ଡ ଯେଉଁ ଭର୍ଟିବ୍ରା ଅଛି, ଆମେ ତାକୁ ମେଡ଼ିକାଲ ଟର୍ମରେ କହୁଛେ ସର୍ଭାଇକାଲ ଭର୍ଟିବ୍ରା। ଯେଉଁ ଭର୍ଟିବ୍ରା ଆମର ପିଠି ପାଖରେ ଅଛି, ମେରୁଦଣ୍ଡର ଯେଉଁ ପିଠି ପାଖରେ ଯେଉଁ ମେରୁଦଣ୍ଡ ଅଛି, ସେଇଠି ଯେଉଁ ଭର୍ଟିବ୍ରା ଅଛି, ଆମେ ତାକୁ କହୁଛେ ଥୋରାସିକ୍ ଭର୍ଟିବ୍ରା। ଅଣ୍ଟା ପାଖର ଯେଉଁ ମେରୁଦଣ୍ଡ ଅଛି, ସେଠି ଯେଉଁ ଭର୍ଟିବ୍ରାକୁ ନେଇକି ଭର୍ଟିବ୍ରା ଅଛି, ଆମେ ତାକୁ କହୁଛେ ଲୁମ୍ବାର ଭର୍ଟିବ୍ରା। ତେଣୁ ଅଣ୍ଟା ପାଖର ଯେଉଁ ମେରୁଦଣ୍ଡ, ଯେଉଁ ଭର୍ଟିବ୍ରାକୁ ନେଇକି ମାନେ ତିଆରି ହେଇଛି ଅଛି, ସେଇ ଭର୍ଟିବ୍ରା ଆମେ କହୁଛେ ଲୁମ୍ବାର ଭର୍ଟିବ୍ରା। ସେଠି ପାଞ୍ଚଟା ଭର୍ଟିବ୍ରା ଅଛି: L1, L2, L3, L4, L5। ମାନେ ଲୁମ୍ବାର ଭର୍ଟିବ୍ରା 1, ଲୁମ୍ବାର ଭର୍ଟିବ୍ରା 2, ଲୁମ୍ବାର ଭର୍ଟିବ୍ରା 3, ଲୁମ୍ବାର ଭର୍ଟିବ୍ରା 4, ଲୁମ୍ବାର ଭର୍ଟିବ୍ରା 5। ଠିକ୍ ଅଛି? ସେଇ ଯେଉଁ ଭର୍ଟିବ୍ରା ଅଛି, ଭର୍ଟିବ୍ରା ପରସ୍ପର ଜଏଣ୍ଟ ହେଇକି ମେରୁଦଣ୍ଡ ତିଆରି ହେଇଛି। ତେଣୁ ସେଇ ଦୁଇଟା ଭର୍ଟିବ୍ରା ମଝିରେ ଗୋଟେ ଡିସ୍କ ଅଛି। ଆପଣ ମନେ କରନ୍ତୁ, ଗୋଟେ ନଟ୍ ବୋଲ୍ଟ, ନଟ୍ ବୋଲ୍ଟ ମଝିରେ ଗୋଟେ ୱାସର ଦିଆହେଇଥାଏ। ସେମିତି ଦୁଇଟା ଭର୍ଟିବ୍ରା ମଝିରେ ଗୋଟେ ଡିସ୍କ ଅଛି। ଏଇଥିପାଇଁ ଅଛି, ଯେତେବେଳେ ଆମେ ଚାଲୁଛେ ବା ଜମ୍ପିଂ କରୁଛେ ବା କୌଣସି ଦୌଡ଼ୁଛେ ବା କୌଣସି ପ୍ରେସର ଦେଉଛେ, ଯେତେବେଳେ କୌଣସି ପ୍ରେସର ପଡ଼ୁଛି, ମେରୁଦଣ୍ଡ ଉପରେ ପ୍ରେସର ପଡ଼ୁଛି। ତେଣୁ ମେରୁଦଣ୍ଡ ଉପରେ ପ୍ରେସର ପଡ଼ିଲେ ଭର୍ଟିବ୍ରା ଉପରେ ପ୍ରେସର ପଡ଼ିବ। ଭର୍ଟିବ୍ରା ଉପରେ ପ୍ରେସର ପଡ଼ିଲେ ଦୁଇଟା ଭର୍ଟିବ୍ରା ପରସ୍ପର ଘଷି ହେବ। ତେଣୁ ଦୁଇଟା ଭର୍ଟିବ୍ରା ପରସ୍ପର କେମିତି ଘଷି ନ ହେବ, ସେଥିପାଇଁ ଦୁଇଟା ଭର୍ଟିବ୍ରା ମଝିରେ ଗୋଟେ ଡିସ୍କ ଭଗବାନ ଦେଇଛନ୍ତି। ସେ ଡିସ୍କ ମାନେ ସେ ଡିସ୍କଟା ହେଉଛି ଭେରି ସଫ୍ଟ ଅଛି, ଯେଉଁଟାକି ଯେତେବେଳେ ଆମେ ୱେଟ୍ ପଡ଼ୁଛି ମେରୁଦଣ୍ଡ ଉପରେ, ଭର୍ଟିବ୍ରା ପରସ୍ପର ଘଷି ହେଉନି, ସେ ଡିସ୍କଟାକୁ ପ୍ରୋଟେକ୍ଟ କରୁଛି। ତ ସବୁ ଦୁଇଟା ଭର୍ଟିବ୍ରା ମଝିରେ ଗୋଟେ ଗୋଟେ ଡିସ୍କ ଅଛି। ସେମିତି ଅଣ୍ଟା ପାଖରେ ଯେଉଁ ଭର୍ଟିବ୍ରା ଅଛି, ଯେଉଁ ଲୁମ୍ବାର ଭର୍ଟିବ୍ରା ଅଛି, ସେ ଲୁମ୍ବାର ଭର୍ଟିବ୍ରା ମଝିରେ ଡିସ୍କ ଅଛି। ଲୁମ୍ବାର ଭର୍ଟିବ୍ରା 1 ଆଉ ଲୁମ୍ବାର ଭର୍ଟିବ୍ରା 2 ମଝିରେ, 2, L1 L2 ମଝିରେ ଡିସ୍କ ଅଛି। ସେ L2 L3 ଭର୍ଟିବ୍ରା ମଝିରେ ଡିସ୍କ ଅଛି। L3 L4 ଭର୍ଟିବ୍ରା ମଝିରେ ଡିସ୍କ ଅଛି। ଏ ପ୍ରତ୍ୟେକ ଭର୍ଟିବ୍ରା ମଝିରେ ଡିସ୍କ ଅଛି। ଠିକ୍ ଅଛି? ସେ ଯେଉଁ ଡିସ୍କ ଅଛି, ଡିସ୍କଟା ବହୁତ ସଫ୍ଟ। ତାର ମଝି ପର୍ସନଟା ଭାରି ସଫ୍ଟ, ତା ଭିତରେ ଜେଲି ଟାଇପ୍ର ଜିନିଷ ଅଛି। ବର୍ତ୍ତମାନ ହେଲା, ମେରୁଦଣ୍ଡ ଭିତରେ ଆମର ସ୍ପାଇନାଲ୍ କର୍ଡ଼ ଯାଇଛି। ଯେଉଁ ସ୍ପାଇନାଲ୍ କର୍ଡ଼ ଯାଇଛି, ସେ ସ୍ପାଇନାଲ୍ କର୍ଡ଼ର ରୋଲ୍ ହେଲା, ସ୍ପାଇନାଲ୍ କର୍ଡ଼ରୁ ସ୍ପାଇନାଲ୍ ନର୍ଭ ସବୁ ବାହାରିଛି। ବେକ ପାଖରେ ଯେଉଁ ସ୍ପାଇନାଲ୍ କର୍ଡ଼ ଅଛି, ସେଠୁ ଯେଉଁ ସ୍ପାଇନାଲ୍ ନର୍ଭ ବାହାରିଛି, ସେଇ ସ୍ପାଇନାଲ୍ ନର୍ଭ ଆମର ସୋଲ୍ଡରକୁ, ଆମର ହାତକୁ ନର୍ଭ ସପ୍ଲାଏ କରିଛି। ପିଠି ପାଖରେ ଯେଉଁ ସ୍ପାଇନାଲ୍ ନର୍ଭ ଅଛି, ଯେଉଁ ସ୍ପାଇନାଲ୍ କର୍ଡ଼ ଅଛି, ସେଇ ସ୍ପାଇନାଲ୍ କର୍ଡ଼ରୁ ଯେଉଁ ସ୍ପାଇନାଲ୍ ନର୍ଭ ବାହାରିଛି, ସେ ପିଠିକୁ, ଆବଡୋମେନ୍କୁ ନର୍ଭ ସପ୍ଲାଏ କରୁଛି। ସେମିତି ଅଣ୍ଟା ପାଖରେ ଯେଉଁ ସ୍ପାଇନାଲ୍ କର୍ଡ଼ ଅଛି, ସେଠୁ ଯେଉଁ ସ୍ପାଇନାଲ୍ ନର୍ଭ ବାହାରୁଛି, ଆମେ ତାକୁ କହୁଛେ ଲୁମ୍ବାର ସ୍ପାଇନାଲ୍ ନର୍ଭ। ସେଇ ସ୍ପାଇନାଲ୍ ନର୍ଭ ଅଣ୍ଟାକୁ, ଗୋଡ଼କୁ ନର୍ଭ ସପ୍ଲାଏ କରୁଛି। ତେଣୁ ସେଇ ପର୍ଟିକୁଲାର କୌଣସି ସ୍ପାଇନାଲ୍ ନର୍ଭ ଯଦି କୌଣସି କାରଣରୁ ଦବିଗଲା ବା ଟିକେ ପ୍ରେସ୍ ହେଲା, ତାହେଲେ ସେଇ ସ୍ପାଇନାଲ୍ ନର୍ଭ ଯେଉଁ ଜାଗାକୁ ସପ୍ଲାଏ କରେ, ସେ ଜାଗାରେ ପେନ୍ ହେବ। ତେଣୁ ଆମେ ଯେତେବେଳେ କହୁଛେ ଆମ ସାଇଟିକା ହେଉଛି, ସାଇଟିକା ଆକ୍ଚୁଆଲି ଆମର ଯେଉଁ ଲୁମ୍ବାର ସ୍ପାଇନାଲ୍ ନର୍ଭ ଅଛି, ଲୁମ୍ବାର ସ୍ପାଇନାଲ୍ ନର୍ଭ ଆଉ ସାକ୍ରାଲ୍ ସ୍ପାଇନାଲ୍ ନର୍ଭ ମିଶିକି। ସାଇଟିକା ନର୍ଭ ତିଆରି ହୋଇଛି। ସାଇଟିକା ନର୍ଭ ଆମର ବଡ଼ିର ସବୁଠାରୁ ଲମ୍ବା ନର୍ଭ, ଯେଉଁଟା ଅଣ୍ଟାରୁ ବାହାରି ଆମର ବ୍ୟାକ୍ ପୋର୍ସନ୍ ଦେଇ, ହିପ୍ ପୋର୍ସନ୍ ଦେଇ, ଜଙ୍ଘ ଦେଇ ତଳକୁ ପର୍ଯ୍ୟନ୍ତ ଯାଇଛି। ତେଣୁ କୌଣସି କାରଣରୁ ଯଦି ଆମର ଲୁମ୍ବାର ସ୍ପାଇନାଲ୍ ନର୍ଭ ଯେଉଁ ଅଛି, ଅଣ୍ଟା ପାଖରେ ଯେଉଁ ସ୍ପାଇନାଲ୍ ନର୍ଭ, ଯେଉଁକୁ ଆମେ ଲୁମ୍ବାର ସ୍ପାଇନାଲ୍ ନର୍ଭ, ସେଇ ସ୍ପାଇନାଲ୍ ନର୍ଭ ଯଦି କୌଣସି କାରଣରୁ ଟିକେ ଚାପି ହେଉଛି, ତାହେଲେ ଆମକୁ ପେନ୍ ହେବ। ଆମେ ତାକୁ କହୁଛେ ଆମକୁ ସାଇଟିକା ପେନ୍ ହେଉଛି। ତେଣୁ ସେଇ ନର୍ଭ କାହିଁକି ଚାପି ହେବ? କାରଣ ଯେତେବେଳେ ଯେଉଁ ଦୁଇଟା ଭର୍ଟିବ୍ରା ଅଛି, ଦୁଇଟା ଭର୍ଟିବ୍ରା ମଝିରେ ଡିସ୍କ ଅଛି, ସେଇ ସାଇଡ଼୍ରେ, ଡିସ୍କ ସାଇଡ଼୍ରେ ସ୍ପାଇନାଲ୍ ନର୍ଭ ବାହାରିଛି। ଯଦି କୌଣସି କାରଣରୁ ଡିସ୍କ ତାକୁ ପ୍ରେସ୍ କରିବ ବା ପ୍ରେସର ଦେବ, ତାହେଲେ ପେନ୍ ଷ୍ଟାର୍ଟ ହେଇଯିବ। ତେଣୁ ଡିସ୍କ କାହିଁକି ସେ ଜାଗାରେ ପ୍ରେସର ଦେବ ସ୍ପାଇନାଲ୍ ନର୍ଭରେ? ଯଦି କୌଣସି କାରଣରୁ ଯେଉଁ ଡିସ୍କ ଅଛି, ଡିସ୍କର ମିଡିଲ୍ ପୋର୍ସନ୍ ସଫ୍ଟ ଅଛି, ଯଦି କୌଣସି କାରଣରୁ ଡିସ୍କ ହାର୍ଡ଼ ହେଇକି ତାର ଯେଉଁ ଥିବା ମଝି ଯେଉଁ ସଫ୍ଟ ଜେଲି ଟାଇପ୍ର ସବଷ୍ଟାନ୍ସ ଅଛି, ଯଦି ବଲ୍ଜିଂ ହେଇକି ବାହାରି ଆସିଲା ଆଉ ବାହାରି ଆସିକି ସ୍ପାଇନାଲ୍ ନର୍ଭକୁ, ଲୁମ୍ବାର ସ୍ପାଇନାଲ୍ ନର୍ଭକୁ କମ୍ପ୍ରେସ୍ କଲା, ତାହେଲେ ପେନ୍ ଷ୍ଟାର୍ଟ ହେଇଯିବ। ତ କ'ଣ କ'ଣ କଜ୍ ଅଛି, ଯେଉଁ କଜ୍ ଯୋଗୁଁ, କେଉଁ କାରଣ ଯୋଗୁଁ ସେ ଯେଉଁ ଡିସ୍କ ବଲ୍ଜିଂ ହେବ? ଯଦି ଡିସ୍କ ହାର୍ଡ଼ ହେଇଗଲା, ହାର୍ଡ଼ ହେବା ଯୋଗୁଁ ରାପଚର୍ ହେଲା, ରାପଚର୍ ହେବା ଯୋଗୁଁ ତା ଭିତରେ ଥିବା ଯେଉଁ ଜେଲି ଟାଇପ୍ର ସବଷ୍ଟାନ୍ସ ବାହାରି ଆସିଲା, ବାହାରି ଆସିକି କମ୍ପ୍ରେସ୍ କଲା। ତ ଡିସ୍କ କାହିଁକି ହାର୍ଡ଼ ହେବ? ଯଦି ଜେନେରାଲି ଯଦି ଯେଉଁମାନେ ଓଲ୍ଡ ଏଜ୍ରେ, ଆମର ଏଜିଂ ପ୍ରୋସେସ୍, ଓଲ୍ଡ ଏଜ୍ରେ ଆସ୍ତେ ଆସ୍ତେ ସେଲ୍ ସବୁ ପ୍ରତ୍ୟେକ ବଡ଼ିର ସବୁ ସେଲ୍ ଆସ୍ତେ ଆସ୍ତେ ଡିଜେନେରେଟ୍ ହୁଏ ବା ସବୁ ସେଲ୍ ଆସ୍ତେ ଆସ୍ତେ କ୍ଷୟ ହୁଏ। ତ ଏଜ୍ ଅନୁସାରେ ସେ ଯେଉଁ ଡିସ୍କ ଆସ୍ତେ ଆସ୍ତେ ଟାଣ ହେଇଯାଏ, ତାର ଫ୍ଲେକ୍ସିବିଲିଟି କମ୍ ହୋଇଯାଏ। ତେଣୁ ସେ ର୍ୟାପଚର୍ ହେଇଯାଏ, ର୍ୟାପଚର୍ ହୁଏ ବା ଫାଟିଯାଏ। ଫାଟିଗଲେ ସେଥିରୁ ତା ଭିତରେ ଥିବା ଯେଉଁ ମାନେ ଜେଲି ଟାଇପ୍ର ସବଷ୍ଟାନ୍ସ ବାହାରି ଆସେ, ବଲ୍ଜିଂ ହେଇକି ନର୍ଭକୁ କମ୍ପ୍ରେସ୍, ମାନେ ନର୍ଭକୁ ଚାପିକି ଧରେ। ଚାପିକି ଧରେ ଯୋଗୁଁ ପେନ୍ ଷ୍ଟାର୍ଟ ହୁଏ। ସେକେଣ୍ଡ କଜ୍ ହେଲା, ସପୋଜ୍ ଆପଣ ମୋଟା ଅଛନ୍ତି, ୱେଟ୍ ଅଧିକ ଅଛି। ତେଣୁ ୱେଟ୍ ଅଧିକ ହେଲେ ଆପଣଙ୍କ ଓଜନ ପଡ଼ିବ ମେରୁଦଣ୍ଡ ଉପରେ। ମେରୁଦଣ୍ଡ ଉପରେ ଓଜନ ପଡ଼ିଲେ ଭର୍ଟିବ୍ରା ଉପରେ ଓଜନ ପଡ଼ିବ ଆଉ ସେ ଡିସ୍କ ଉପରେ ଓଜନ ପଡ଼ିବ। ତ ଡିସ୍କ ପ୍ରତି ଅଧିକ ଓଜନ ପଡ଼ିଲା, ତାହେଲେ ଡିସ୍କ ର୍ୟାପଚର୍ ହେବ। ର୍ୟାପଚର୍ ହେଲେ ବଲ୍ଜିଂ ହେଇକି ସେ ଯେଉଁ ସ୍ପାଇନାଲ୍ ନର୍ଭ କମ୍ପ୍ରେସ୍ କରିବ। କମ୍ପ୍ରେସ୍ କଲେ ପେନ୍ ହେବ। ଯେଉଁମାନେ ଅଧିକ କାମ କରୁଛନ୍ତି, ମନେକର ଯେଉଁମାନଙ୍କର ତାଙ୍କର ପ୍ରଫେସନ୍ ଅଛି, ସେମାନେ ଲଇଁକି ବା ବେଶୀ ମୁଭମେଣ୍ଟ କରିକି କାମ କରୁଛନ୍ତି, କୌଣସି କାରଣରୁ ମାନେ ଆମର ଭାଇମାନେ ଗ୍ୟାରେଜରେ ବା କୌଣସି ମାନେ ଇଣ୍ଡଷ୍ଟ୍ରି ମେସିନ୍, ମେକାନିକ୍ ମେସିନ୍ରେ, ମେସିନ୍ ଟାଇପ୍ର ମେସିନ୍ରେ କାମ କରୁଛନ୍ତି, ସେଠି ତାଙ୍କୁ ଅଧିକ ଲଇଁବାକୁ ପଡ଼େ ବା ଅଧିକ ବଡି ମୁଭମେଣ୍ଟ କରିବାକୁ ପଡ଼େ। ସେଇ କେସ୍ରେ କ'ଣ ହୁଏ? ସେ ବେଶୀ ପ୍ରେସର ପଡ଼େ, ଡିସ୍କ ଉପରେ ବେଶୀ ପ୍ରେସର ପଡ଼େ ଆଉ ଡିସ୍କ ରାପଚର୍ ହୁଏ ଆଉ ବଲ୍ଜିଂ ହେଇ ସେ ସ୍ପାଇନାଲ୍ ନର୍ଭ କମ୍ପ୍ରେସ୍ କରେ ଆଉ ପେନ୍ ହୁଏ। ତେଣୁ ଏଇସବୁ ଜେନେରାଲି କାରଣ ହେଲା ଯେଉଁଥିରେ ଡିସ୍କ ରାପଚର୍ ହେଇକି ବଲ୍ଜିଂ ହୁଏ, ଡିସ୍କ ଫାଟିଯାଏ, ତା ଭିତରେ ସବଷ୍ଟାନ୍ସ ବାହାରି ଆସେ, ବଲ୍ଜିଂ ହେଇକି ସେ ସ୍ପାଇନାଲ୍କୁ କମ୍ପ୍ରେସ୍ କରେ। କମ୍ପ୍ରେସ୍ କରିବା ଯୋଗୁଁ ପେନ୍ ହୁଏ। ତେଣୁ ଆକୁ ଆମେ କହୁଛେ ଯେ ସାଇଟିକା ଷ୍ଟାର୍ଟ ହେଲା। ତେଣୁ ବର୍ତ୍ତମାନ ଆମେ ଜାଣିବା କ'ଣ କ'ଣ ଲକ୍ଷଣ, ମାନେ କ'ଣ କ'ଣ ସିମ୍ପଟମ୍, ଯେଉଁଟା ହେଲେ ଆମେ ଜାଣିବା ଆମ ସାଇଟିକା ଷ୍ଟାର୍ଟ ହେଇଛି। ପ୍ରଥମ ହେଲା, ଯଦି ଆପଣଙ୍କର ବ୍ୟାକ୍ ପୋର୍ସନରେ ପେନ୍ ହେଉଛି ଆଉ ପେନ୍ ବ୍ୟାକ୍ ପୋର୍ସନରୁ ତଳ ପର୍ଯ୍ୟନ୍ତ ପେନ୍ ଟାଣିକି ଟାଣିଲା ଭଳିଆ ପେନ୍ ହେଉଛି, ମାନେ କରେଣ୍ଟ ମାରିଲା ଭଳିଆ ପେନ୍ ହେଉଛି, ବ୍ୟାକ୍ ପୋର୍ସନରେ ପେନ୍ ଆରମ୍ଭ ହେଇକି ତଳ ପର୍ଯ୍ୟନ୍ତ ପେନ୍ ଯାଉଛି ଆଉ କରେଣ୍ଟ ମାରିଲା ଭଳିଆ ପେନ୍ ହେଉଛି, ଆଉ ତା ସହିତ ଆପଣଙ୍କ ମାନେ ଗୋଟେ ଗୋଡ଼ର ଗୋଟେ ଜାଗାରେ କେଉଁଠି ଝିମ୍ ଝିମ୍ ଲାଗୁଛି, ଗୋଡ଼ର କୌଣସି ଜାଗାରେ ମନେକର ଛୁଞ୍ଚି ଫୁଲା ଲାଗୁଛି, ଗୋଡ଼ର କୌଣସି ଜାଗାରେ ପୋଡ଼ିଲା ଭଳିଆ ଲାଗୁଛି, ଆପଣ ଯଦି ଉଠିକି ଚାଲିବାକୁ ଚେଷ୍ଟା କରନ୍ତି, ପୁରା କରେଣ୍ଟ ମାରିଲା ଭଳିଆ ପେନ୍ ହେଉଛି, ତା ସହିତ ଟିକେ ଛିଙ୍କ ହେଲେ ବା କାଶ ହେଲେ ଆପଣ କରେଣ୍ଟ ମାରିଲା ଭଳିଆ ପେନ୍ ହେଉଛି, ଏଇସବୁ ଯେଉଁ ସିମ୍ପଟମ୍ ଆପଣ ଦେଖୁଛନ୍ତି, ତାହେଲେ ଆପଣ ନେବେ ଯେ ଆପଣଙ୍କ ସାଇଟିକା ଷ୍ଟାର୍ଟ ହେଇଛି। କ'ଣ କ'ଣ ହୋମିଓପାଥି ମେଡ଼ିସିନ୍ ଅଛି, ଯେଉଁଟାକି ସାଇଟିକାରେ ପେନ୍ ୟୁଜ୍ କଲେ ଆପଣଙ୍କୁ ଭଲ କାମ କରିବ, ଭଲ ଆପଣ ସାଇଟିକା ପେନ୍ର ରିଲିଫ୍ ହେଇପାରିବେ? ଜେନେରାଲି ବହୁତ ଗୁଡ଼ିଏ ମେଡ଼ିସିନ୍ ଅଛି ସାଇଟିକା ପାଇଁ ୟୁଜ୍ କରାଯାଏ। କିନ୍ତୁ ଯେଉଁ ମେଡ଼ିସିନ୍ ହୋମିଓପାଥି ସିଲେକ୍ଟ କରାଯାଏ, ସିମ୍ପଟମ୍ ଅନୁସାରେ ସିଲେକ୍ଟ କରାଯାଏ। ପେସେଣ୍ଟର ଯେଉଁ ଯେଉଁ ସିମ୍ପଟମ୍ ଅଛି, ସେଇ ସିମ୍ପଟମ୍ ବେସିସ୍ କରି ଆମେ ଯଦି ହୋମିଓପାଥି ମେଡ଼ିସିନ୍ ଦେଉଛେ, ସେ ଭଲ କାମ କରେ। ଯେମିତି ଉଦାହରଣ ସ୍ୱରୂପ ଭାଲେରିଆନା ଗୋଟେ ମେଡ଼ିସିନ୍ ଅଛି। ଯଦି କୌଣସି ପେସେଣ୍ଟର ସାଇଟିକା ପେନ୍ ହେଉଛି ଆଉ ଠିଆ ହେଲେ ଅଧିକ ପେନ୍ ହେଉଛି। ତା ସହିତ ସାଇଟିକା ପେନ୍ ତା'ର କାଫ୍ ମସଲ୍, ପୁଟିଆରୁ ପେନ୍ ଆରମ୍ଭ ହେଇକି ବେଶୀ ଗୋଡ଼ ହିଲ୍ ପର୍ଯ୍ୟନ୍ତ ବେଶୀ ସ୍ପ୍ରେଡ୍ କରୁଛି ଆଉ ଠିଆ ହେଲେ ଅଧିକ ପେନ୍ ହେଉଛି, ଚାଲିଲେ ପେନ୍ କମୁଛି, ତାହେଲେ ସେଥିରେ ଭାଲେରିଆନ୍ ଭଲ କାମ କରିବ। ସେମିତି ରଷ୍ଟକ୍ସ। ରଷ୍ଟକ୍ସ ଯଦି ଆପଣ ରେଷ୍ଟ କଣ୍ଡିସନରେ ବସିବା ବେଳେ ବା ରେଷ୍ଟ କଣ୍ଡିସନରେ ଆପଣ ପେନ୍ ଅଧିକ ହେଉଛି, ମାନେ ଯେଉଁ ସାଇଡ଼୍ରେ ସାଇଟିକା ଅଛି, ମୋର ରାଇଟ୍ ସାଇଡ଼୍ରେ ସାଇଟିକା ପେନ୍ ଅଧିକ ହେଉଛି, ଆପଣ ଯଦି ସେଇ ସାଇଡ଼୍ ମାରିକି ଶୋଉଛନ୍ତି, ସେଇ ସାଇଡ଼୍ରେ ଶୋଉଛନ୍ତି, ତାହେଲେ ଅଧିକ ପେନ୍ ହେଉଛି କିନ୍ତୁ ଚାଲିଲେ ପେନ୍ ଭଲ ଲାଗୁଛି, ତାହେଲେ ଆପଣଙ୍କ ରଷ୍ଟକ୍ସ କାମ କରିବ। ଯଦି ଆପଣଙ୍କ ପେନ୍ ସହିତ ନମ୍ବନେସ୍ ଅଛି, ମାନେ ପେନ୍ ହେଉଛି, ତା ସହିତ ଗୋଡ଼ ଗୋଦରା ଭଳିଆ ଲାଗୁଛି, ଝିମ୍ ଝିମ୍ ଲାଗୁଛି, ତାହେଲେ ଗ୍ନାଫାଲିୟମ୍ ଭଲ କାମ କରିବ। ଯଦି ଆପଣଙ୍କର ପେନ୍ ମାରିଲା ଭଳିଆ ପେନ୍ ହେଉଛି, ପେନ୍ ଅଣ୍ଟା ପାଖରୁ ତଳ ପର୍ଯ୍ୟନ୍ତ ପେନ୍, ସୁଟିଂ ପେନ୍ ହେଉଛି, ମାରିଲା ଭଳିଆ ପେନ୍ ହେଉଛି ଆଉ ଗରମ ସେକ ଦେଲେ ଭଲ ଲାଗୁଛି ଆଉ ରାଇଟ୍ ସାଇଡ଼୍ ବେଶୀ ଅଧିକ ରେ ଅଧିକ ପେନ୍, ରାଇଟ୍ ସାଇଡ଼୍ ସାଇଟିକା ଅଛି ଆଉ ପେନ୍ ଗରମ ସେକରେ ଭଲ ଲାଗୁଛି, ସେ କେସ୍ରେ ମ୍ୟାଗ୍ନେସିଆ ଫସ୍ ଭଲ କାମ କରିବ। ଯଦି ଆପଣ ଲେଫ୍ଟ ସାଇଡ଼୍ ପେନ୍ ହେଉଛି, ପେନ୍ ଇଲେକ୍ଟ୍ରିକ୍ କରେଣ୍ଟ ମାରିଲା ଭଳିଆ, ଯେମିତି କୋରି ପକାଇଲା ଭଳିଆ ପେନ୍ ହେବ, ଅଣ୍ଟା ପାଖରୁ ତଳ ପର୍ଯ୍ୟନ୍ତ ପେନ୍ ଯାଉଛି ଆଉ ଗରମ ସେକ ଦେଲେ ଭଲ ଲାଗୁଛି ବା ତାକୁ ପ୍ରେସର ଦେଲେ ଭଲ ଲାଗୁଛି, ସେଇ କେସ୍ରେ ଆପଣ କୋଲୋସିନ୍ଥ ଭଲ କାମ କରିବ। ଯଦି କୌଣସି କାରଣରୁ ଆପଣ ଅଣ୍ଟାରେ ମାଡ଼ ହୋଇଛି ବା ଅଣ୍ଟା ମୋଡ଼ି ହେଇଯାଇଛି, କୌଣସି କାରଣରୁ ଅଣ୍ଟା ପାଖରେ କିଛି ଇଞ୍ଜୁରି ହେଇଛି, ସେଇ କେସ୍ରେ ଆପଣ ଆର୍ନିକା କାମ କରିବ, ହାଇପରିକମ୍ କାମ କରିବ, ରୁଟା କାମ କରିବ। ଯଦି ଆପଣଙ୍କର ଇଞ୍ଜୁରି ହେଇଛି ବା ଅଣ୍ଟାରେ ମାଡ଼ ଫାଡ଼ ହେଇଛି ବା ଅଣ୍ଟା ମୋଡ଼ି, କୌଣସି ଜାଗାରୁ ଅଣ୍ଟାରେ ଆକ୍ସିଡେଣ୍ଟ ହେଇଛି ବା ଅଣ୍ଟାରେ ପ୍ରେସର ପଡ଼ିଛି, ଅଣ୍ଟାରେ ମାଡ଼ ହେବା ଯୋଗୁଁ ଆପଣଙ୍କ ସାଇଟିକା ଷ୍ଟାର୍ଟ ହେଇଛି ତ ଆଉ ସାଇଟିକା ପେନ୍ ହେଉଛି, ତା ସହିତ ଆପଣଙ୍କ ବଡି ବହୁତ ଦରଜ ଲାଗୁଛି, ଅଣ୍ଟା ଦରଜ ଲାଗୁଛି, ଯେମିତି ଏକ୍ସରସାଇଜ କଲା ପରେ ଯେମିତି ଦେହ ଦରଜ ଲାଗେ, ସେମିତି ଅଣ୍ଟା ଗୋଡ଼ ଦରଜ ଲାଗୁଛି, ସେ କେସ୍ରେ ଆପଣ ଆର୍ନିକା ୟୁଜ୍ କରିପାରିବେ। ଯଦି ଆପଣଙ୍କ ଅଣ୍ଟାରେ ମାଡ଼ ହେବା ଯୋଗୁଁ ସାଇଟିକା ପେନ୍ ଷ୍ଟାର୍ଟ ହେଇଛି, ତା ସହିତ ଛୁଞ୍ଚି ମାରିଲା ଭଳିଆ ପେନ୍ ହେଉଛି ଆଉ ପିନ୍ ମାରିଲା ଭଳିଆ ପେନ୍ ହେଉଛି, ସେ କେସ୍ରେ ଆପଣ ହାଇପରିକମ୍ ୟୁଜ୍ କରିପାରିବେ। ଯଦି ଅଣ୍ଟାରେ ମାଡ଼ ହେବା ଯୋଗୁଁ ସାଇଟିକା ଷ୍ଟାର୍ଟ ହେଇଛି, ତା ସହିତ ଆପଣ ଗୋଡ଼ ବହୁତ ୱିକ୍ ଲାଗୁଛି, ସେ କେସ୍ରେ ଆପଣ ରୁଟା ୟୁଜ୍ କରିପାରିବେ। ଏଇସବୁ ଜେନେରାଲି କମନ୍ ମେଡ଼ିସିନ୍ ଯେଉଁଟା ଅଛି, ଏଇ ମେଡ଼ିସିନ୍ ଆପଣ ସିମ୍ପଟମ୍ ଅନୁସାରେ ଏଇ ମେଡ଼ିସିନ୍ ଯଦି ଆପଣ ୟୁଜ୍ କରୁଛନ୍ତି ଡକ୍ଟରଙ୍କ ପରାମର୍ଶ ନେଇ, ତାହେଲେ ଆପଣଙ୍କ ଏଥିରେ ସାଇଟିକା ରୋଗରୁ ଆପଣ ଆରାମରେ ଭଲ ହେଇପାରିବେ। ତା ସହିତ ମେଡ଼ିସିନ୍ ତ ଆପଣଙ୍କୁ ବହୁତ ହେଲ୍ପ କରିବ ପେନ୍ କମ୍ କରିବାରେ ଆଉ ଠିକ୍ କରିବାରେ, କିନ୍ତୁ ଯେହେତୁ ସାଇଟିକା ଗୋଟେ ହେଉଛି ଯେଉଁଟାକି ନର୍ଭ କମ୍ପ୍ରେସନ୍ ହେବା ଯୋଗୁଁ ପେନ୍ ଷ୍ଟାର୍ଟ ହେଉଛି, ତେଣୁ ଆମକୁ ଅନେକ ଗୁଡ଼ାଏ ଜିନିଷକୁ ରେଷ୍ଟ୍ରିକ୍ଟ କରିବାକୁ ପଡ଼ିବ। ଆମକୁ ଲହିଁକି କୌଣସି କାମ କରିବା ଉଚିତ ନୁହେଁ, କୌଣସି ଓଜନ ଜିନିଷ ଲହିଁକି ଉଠେଇବା କଥା ନୁହେଁ, କୌଣସି ହେଭି ଜିନିଷ ତଳୁ ଉଠେଇବେନି। ତା ସହିତ motorcycle riding, bike riding avoid କରିବେ। ଯେତେ ଜର୍କିଂ ହେବ, ସେତେ ସାଇଟିକା ପେନ୍ ଅଧିକ ହେବ। ଆପଣ କମୋଡ଼ ଯଦି ଲାଟ୍ରିନ୍ ୟୁଜ୍ କରୁଛନ୍ତି, ଆହୁରି ଭଲ। କନଷ୍ଟାଣ୍ଟଲି ଏମିତି ବସିକି ଉଠିଲା ବେଳକୁ ବେଶୀ ପ୍ରେସର ପଡ଼ିବ ତା ଉପରେ। ଏଇସବୁ ଜିନିଷକୁ ଆପଣଙ୍କୁ ଆଭଏଡ଼ କରିବାକୁ ପଡ଼ିବ। ଆପଣ ଯଦି ରେଷ୍ଟ ନେଉଛନ୍ତି, ତା ସହିତ ଯଦି ଆପଣ କୌଣସି ଭାରି ଜିନିଷ ଉଠାଉନାହାନ୍ତି ଆଉ ଲହିଁକି କୌଣସି କାମ କରୁନାହାନ୍ତି, ଏଇସବୁ ଜିନିଷ ଯଦି ଷ୍ଟ୍ରିକ୍ଟଲି ଫଲୋ କରୁଛନ୍ତି ଆଉ ହୋମିଓପାଥି ମେଡ଼ିସିନ୍ ୟୁଜ୍ କରୁଛନ୍ତି, ତାହେଲେ ସାଇଟିକା ପେନ୍ରୁ ଆପଣ କମ୍ପ୍ଲିଟଲି ଭଲ ହେଇପାରିବେ।